କୃଷକ ଅଧିକାର ସମାବେଶ ଉପସ୍ଥିତ ଅଛନ୍ତି ବିଜୁ କୃଷକ ଜନତା ଦଳର ସଭାପତି ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସମ୍ପାଦକ ମନ୍ତ୍ରୀ ପ୍ରତାପ ଜେନାଙ୍କ ଠାରୁ ଆରମ୍ଭ କରି ନେତୃବୃନ୍ଦ ଏବଂ ଆପଣମାନେ ସମସ୍ତେ ଚାଷୀ ପ୍ରତିନିଧି ଭାଇମାନେ, ଚାଷୀମାନେ, ଆପଣମାନେ ଯେଉଁମାନେ କେନ୍ଦ୍ରାପଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ଏଠି ଆସି ଉପସ୍ଥିତ ହେଇଛନ୍ତି, ଆମେ କାହିଁକି ଆଜି ଉପସ୍ଥିତ ହେଇଛେ ସେ ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ଆମର ହକ୍ ଆମେ ହାସଲ କରିବା ପାଇଁ। ଏ ସମ୍ପର୍କରେ ମୁଁ ଅଧିକ ଆଲୋଚନା ରଖିବିନି, କିନ୍ତୁ କହି ରଖିବା ପାଇଁ ଚାହୁଁଛି, ଆଜି ପଲ୍ଲୀରୁ ଆମେ ଯେଉଁ ଦିଲ୍ଲୀ ଆସି ପହଞ୍ଚିଛେ ଆମର ହକ୍ ହାସଲ କରିବା ପାଇଁ, ଏ ଦୟା ନୁହେଁ। ସଂଘୀୟ ବ୍ୟବସ୍ଥା ଭିତରେ ଓଡ଼ିଶାର ଚାଷୀକୂଳ ଯେଉଁ ବ୍ୟବସ୍ଥା ପାଇବା କଥା ତାହା ଆଜି ପାଇନାହାନ୍ତି। ନିର୍ବାଚନ ପୂର୍ବରୁ ଅନେକ କଥା କହିଥିଲେ ଦିଲ୍ଲୀରେ ବର୍ତ୍ତମାନ ଥିବା ସରକାର, ବିଜେପି ସରକାରର ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କୌଣସି ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହୋଇପାରି ନାହିଁ। କହିଥିଲେ ସ୍ୱାମୀନାଥନ କମିଶନର ତାର ପରାମର୍ଶ ଅନୁସାରେ ଯେ ଧାନ ସହାୟକ ମୂଲ୍ୟ 2930 ଟଙ୍କାରେ ପହଞ୍ଚିବ। କହିଥିଲେ ଆମ ରାଜ୍ୟକୁ କିଭଳି ଭାବରେ ଆର୍ଥିକ ବ୍ୟବସ୍ଥା ଦେବେ। କିନ୍ତୁ ଗୋଟିଏ ପଟରେ ଆମର ଚାଷୀ ଏବଂ ଚାଷକୂଳ, ଆମ ସରକାର ବିଜୁ ଜନତା ଦଳ ସରକାର, ଯାହାକି ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଗୋଟିଏ ପଟେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଚଲେଇଥିବା ବେଳେ, ଗୋଟିଏ ପରେ ଗୋଟିଏ କୃଷି କର୍ମଣ ପୁରସ୍କାର ଭାରତ ବର୍ଷରେ ପାଉଥିବା ବେଳେ, ଆଉ ଗୋଟିଏ ପଟରେ ଆମର ଯେଉଁ ହକ୍ ଆମେ ପାଇପାରୁନାହୁଁ। ଆଜି ସେଇଥିପାଇଁ ଏ କୃଷକ ଅଧିକାର ସମାବେଶ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁ କାଗଜ ଖଣ୍ଡିକ ଆଜି ଦିଆଯାଇଛି ଏ କାର୍ଯ୍ୟକ୍ରମ ଭିତରେ, ଏ କାଗଜ ଖଣ୍ଡିକୁ ଆପଣମାନେ ଯେଉଁମାନେ ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି ଭଲ ଭାବରେ ପଢ଼ିବେ। ମୁଁ ବିଶଦ ଭାବରେ ଆଲୋଚନା ରଖିବା ପାଇଁ ଚାହୁଁନି। କ'ଣ କହିଥିଲେ ଦିଲ୍ଲୀ ସରକାର, କ'ଣ କରିଛନ୍ତି, ଆଜି 5 ବର୍ଷ ବର୍ତ୍ତମାନ ହେବା ପାଇଁ ଯାଉଛି, ଆମକୁ କ'ଣ ଦେଇଛନ୍ତି, ଆମ ଚାଷୀ ଭାଇମାନଙ୍କୁ କ'ଣ ସାହାଯ୍ୟ ସହଯୋଗ ଦେଇଛନ୍ତି, ଆମ ହକ୍କୁ କିଭଳି ଭାବରେ ଛଡ଼େଇ ନେଇଛନ୍ତି, ଆମ ହକ୍କୁ କିଭଳି ଅନ୍ୟ ରାଜ୍ୟକୁ କିଭଳି ଭାବରେ ଦେଇଛନ୍ତି, ଆମ ରାଜ୍ୟକୁ ଦେଇନାହାନ୍ତି। କେବଳ ଏତିକି ନୁହେଁ, ଆମେ ଆମ ଚାଷୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ ଦେବା ପାଇଁ ଯେଉଁ କାଳିଆ ଯୋଜନା ହେଇଛି, ସେ କାଳିଆ ଯୋଜନା ଦ୍ୱାରା ଚାଷୀକୂଳ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। କିନ୍ତୁ ଆମେ କେବେ ଛାଡ଼ିଦେବାର ନାହିଁ ଯେ supporting price, minimum support price ଯେଉଁଟା 2930 ଟଙ୍କା, ଏ ଦାବି କେବଳ ବିଜୁ ଜନତା ଦଳର କର୍ମୀ ହିସାବରେ, ନେତା ହିସାବରେ, ବିଧାୟକ ହିସାବରେ ଆମେ ରଖୁ। ବିଧାନସଭାରେ ଦଳମତ ନିର୍ବିଶେଷରେ ଏହା ପାରିତ ହେଇଥିଲା। ଆମର ସାଂସଦମାନେ, ସବୁ ଦଳର ସାଂସଦମାନେ ଏହାକୁ ମଧ୍ୟ ଠିକଣା ଭାବରେ ଉପସ୍ଥାପିତ କରିଥିଲେ। କିନ୍ତୁ ଗୋଟିଏ ପଟରେ ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରି ବିଜେପି ଦଳର ନେତା ସମସ୍ତେ ଏହାକୁ ଗ୍ରହଣ କରିଥିଲେ ଯେ ଆମ ରାଜ୍ୟର ଚାଷୀ କୂଳ ଏମ୍ଏସ୍ପି ସପୋର୍ଟିଂ ପ୍ରାଇସ୍ 2930 ଟଙ୍କା ପାଆନ୍ତୁ। କିନ୍ତୁ ଆଜି ଆମେ ସେ ହକ୍ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ତେଣୁ ଆଜି ତାଲକତରା ଷ୍ଟାଡିୟମରେ ଦିଲ୍ଲୀର ମୁଖ୍ୟ ସ୍ଥଳରେ ଆଜି ଏ କୃଷକ ଅଧିକାର ସମାବେଶ ଅନୁଷ୍ଠିତ ହେଇଛି। ମୋର ଅନୁରୋଧ ଆପଣମାନଙ୍କୁ ରହିବ, ଆମେ ଆଜି ସଂକଳ୍ପ ନେଇକରି ଯିବା କିଭଳି ଭାବରେ ଆମକୁ ଦିଲ୍ଲୀରେ ଥିବା ସରକାର ଯେଭଳି ଭାବରେ ଆମକୁ ଆଜି ପ୍ରତାରଣା କରିଛି, ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରିଛି, ସେ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ଚଲେଇ ରଖିବା ଏବଂ ଆମ ହକ୍କୁ ପାଇବା ପାଇଁ ଆମର ଯେଉଁ ଅବିଶ୍ରାନ୍ତ ଯେଭଳି ଭାବରେ ଆମର ଚାଲିଛି କାର୍ଯ୍ୟକ୍ରମ, ଏ ସରକାର ବିରୁଦ୍ଧରେ ଆମ ଅଧିକାର ପାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି, ୟାକୁ ଠିକଣା ଭାବରେ ଚଲେଇ ରଖିବା। ଏତିକି ନିବେଦନ ରଖି ପୁଣି ଥରେ ଆପଣମାନଙ୍କୁ ବିଭିନ୍ନ ସ୍ଥାନରୁ ଚାଷୀ ଭାଇମାନେ ଏଠି ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।